ପବିତ୍ର ମାଣବସା ଗୁରୁବାର ପୂଜା ଉପଲକ୍ଷେ ଷ୍ଟାଣ୍ଡ ଫର ନିଡି ୟୁଥ କ୍ଲବ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ବିଷୟ ବ୍ଲକ ଛକଠାରେ ଅତି ଆଡମ୍ବର ସହକାରେ ମା ମାଣବସା ଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଏହି ପୂଜା ଦୁଇ ବର୍ଷରେ ପଦାର୍ପଣ କରିଥିବା ବେଳେ ଏହାକୁ ଅତି ଧୁମଧାମର ସହିତ ପାଳନ କରିଛନ୍ତି କ୍ଲବର ସଦସ୍ୟଙ୍କ ସମେତ ସ୍ଥାନୀୟ ବାସିନ୍ଦା। ଏହି ଅବସରରେ କମିଟିର ସଦସ୍ୟ ସୁନୀଲ ମହାପାତ୍ର, ମଙ୍ଗଲ ସିଂ ଓ ରବୀନ୍ଦ୍ର ମହାନ୍ତଙ୍କ ଦ୍ୱାରା ଘଟ ଉତ୍ତୋଳନ କରାଯାଇ ଅଣାଯିବା ପରେ ଯଥା ରୀତିନୀତି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ବହୁ ମହିଳା ଯୋଗ ଦେଇ ଧନଦାତ୍ରୀ ମା ଲକ୍ଷ୍ମୀଙ୍କୁ ଉପାସନା କରିବା ସହିତ ଲକ୍ଷ୍ମୀ ପୁରାଣ ପାଠ କରିଥିଲେ। ତେବେ ଅତି ସୁନ୍ଦର ସାଜସଜ୍ଜା ମଧ୍ୟରେ ମାଙ୍କ ପୂଜାର୍ଚ୍ଚନା କରାଯାଇଥିବା ବେଳେ କ୍ଲବର ସମସ୍ତ ସଦସ୍ୟ ଏଥିରେ ସକ୍ରିୟ ସହଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।